ଦେଖନ୍ତୁ ଯେଉଁଟାକି ଆମର SSC GD 2022-23 ଭ୍ୟାକେନ୍ସି ଆସିଥିଲା ଯେଉଁଟାକି 45,000 ପ୍ଲସ୍ ଥିଲା ତାର ମାନେ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଆସିଯାଇଛି ଯେଉଁଟାକି ଆପଣମାନେ ଜାଣିବା କଥା। ଦେଖନ୍ତୁ ମୁଁ ପୁରା ଫୁଲ୍ ଇନଫର୍ମେସନ୍ ଦେଇଦେବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ ଆସିଛନ୍ତି ବୋଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବି ଦିଅନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ଭିଡ଼ିଓଟା ପାଇପାରିବେ। ତ ଦେଖନ୍ତୁ ଯେଉଁଟାକି ଆମର ଓଡ଼ିଶା ପାଇଁ କେତେ ଭ୍ୟାକେନ୍ସି ଅଛି ତାର ରିଲେଟେଡ୍ ଆପଣ ମାନେ ତାପରେ ଆମର ଜେନେରାଲ୍ ଡିଷ୍ଟ୍ରିକ୍ଟରେ କେତେ ଅଛି, ତାପରେ ଆମର ନକ୍ସଲ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ କେତେ ଅଛି, ସେ ଭ୍ୟାକେନ୍ସି ବି ଆପଣମାନଙ୍କୁ ପୁରା ଫୁଲ୍ ଇନଫର୍ମେସନ୍ ଦେଇଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ ଆପଣମାନେ କେମିତି ଆପଣମାନେ ନିଜେ ଆମର ଯେଉଁଟାକି ଆମର ଓଡ଼ିଶାର କେତେ ଭ୍ୟାକେନ୍ସି ସେଇଟା ଆପଣମାନେ ଦେଖିପାରିବେ, ତା ଆପଣମାନଙ୍କୁ ଜଣାଇ ଦେଉଛି। ତ ତାକୁ ଦେଖନ୍ତୁ। ଫାଷ୍ଟ ଆପଣମାନେ ଯିବେ ଯେକୌଣସି କ୍ରୋମ୍ ବ୍ରାଉଜର କିମ୍ବା ଆପଣମାନେ ଫୋନ୍ କିମ୍ବା ଲ୍ୟାପଟପ୍ରେ ଦେଖୁଛନ୍ତି ବୋଲି ସେ ଯେକୌଣସି ବ୍ରାଉଜରରେ ପଳେଇ ଆସିବେ। ତ ଦେଖନ୍ତୁ ଏଭଳିଆ ମାନେ SSC GD ସର୍ଚ୍ଚ କରିଦେବେ, ଯେଉଁଟାକି ଆପଣ ଫାଷ୍ଟ ଲେଖେଇଦେବ SSC ମାନେ ଲେଖେଇଲେ ସେଠି ଆପଣ ପଳେଇ ଆସିଲା ପରେ ଦେଖନ୍ତୁ ଏଇଠି ଗୋଟେ ଦେଖନ୍ତୁ ଆଜି ମାନେ 9 ତାରିଖରେ ଗୋଟେ ଡେଟ୍ ଆସିଛି, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ ଟେଣ୍ଟେଟିଭ୍ ଭ୍ୟାକେନ୍ସି SSC ମାନେ କନଷ୍ଟେବଲ GD ଇନ୍ ମାନେ ପାରାମିଲିଟାରୀ ଫୋର୍ସ, ଯେଉଁଟାକି ଆପଣଙ୍କର ଏଇଠି ଦେଖିପାରୁଥିବେ। ତ ଏଇଠି ଆପଣମାନେ ଆସିଲା ପରେ ଦେଖନ୍ତୁ ଏଇଠି ମାନେ ଦେଖାଉଛି 9 ତାରିଖରେ ଆଜିର ଡେଟ୍ ଆସିଛି। ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ ସାଇଟ୍କୁ ନେଇକି ଯିବ, ଯେଉଁଟାକି ଆଉ ଗୋଟେ ଇଣ୍ଟରଫେସ୍ ଦେଖିବ। ଦେଖନ୍ତୁ ସର୍ଭର ଡାଉନ୍ ଅଛି, ଯେହେତୁ ମାନେ ସବୁ ଲୋକ ମାନେ ଦେଖୁଥିବେ। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି ସେଇ PDFଟା, ଯେଉଁଟାକି ମୁଁ କାଢ଼ି ସାରିଛି ଆଗରୁ। ନଚେତ ଆପଣମାନେ ଏଇଠି ଯିବେ, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଯେଉଁଟାକି ଆପଣମାନେ ଗୋଟେ କର୍ଣ୍ଣର ଲେଖା ହେଇଛି, ଦେଖନ୍ତୁ ଏଇଠି ଲେଖା ହେଇଥିବ ଯେଉଁଟାକି ଆପଣମାନେ କ୍ୟାଣ୍ଡିଡେଟ୍ କର୍ଣ୍ଣର। ତ ଆପଣମାନେ ଏଇଠି ପଳେଇ ଆସିଲେ। ଏଇଠି ପଳେଇ ଆସିଲା ପରେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଏଇଠି ଲେଖା ହେଇଥିବ, ଗୋଟେ ଜାଗାରେ ଲେଖା ହେଇଛି, ଦେଖନ୍ତୁ ଏଇଠି ଲେଖା ଅଛି ଟେଣ୍ଟେଟିଭ୍ ଭ୍ୟାକେନ୍ସି। ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଟେଣ୍ଟେଟିଭ୍ ଭ୍ୟାକେନ୍ସିରେ କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଦେଖିବ, ଯେଉଁଟାକି ଆଉ ଗୋଟେ ପପ୍ ଦେଖିବ। ଯେହେତୁ ନେଟ୍ ସ୍ଲୋ ହେଉଛି ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ବହୁତ ସ୍ଲୋ ଚାଲୁଛି ନେଟ୍। ତାପରେ ଦେଖନ୍ତୁ ଏ ଭଳିଆ ଇଣ୍ଟରଫେସ୍ଟା ଦେଖେଇବ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁଟାକି ଆମର ତାପରେ ଏଇଠି ଗୋଟେ ଦେଖନ୍ତୁ ଏଇଠି ଲେଖା ହେଇଛି ମାନେ କନଷ୍ଟେବଲ GD। ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ ଆଉ ଗୋଟେ ଇଣ୍ଟରଫେସ୍ ଦେଖିଲା, ଯେଉଁଟାକି ଆମର 2021ର ସବୁ ଦେଖାଉଛି, ଯେଉଁଟାକି ତାପରେ ଆମର ଦେଖନ୍ତୁ ନ୍ୟୁ ନୋଟିଫିକେସନ୍ ଆସିଛି, ଯେଉଁଟାକି 2022ର। ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ତ ଦେଖନ୍ତୁ ମୁଁ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଅଟୋମେଟିକ୍ ଏଇଠି ବି ସେଭଳିଆ ପ୍ରୋବ୍ଲେମ୍ ଲେଖୁଛି, ଯେଉଁଟାକି ଦିସ୍ ସର୍ଭିସ୍ ନନ୍ ଆଭେଲେବୁଲ୍। ତ ଦେଖନ୍ତୁ ମୁଁ PDFଟା କାଢ଼ି ସାରିଛି, ସେଥିପାଇଁ ଆପଣଙ୍କୁ ଡାଇରେକ୍ଟ ଦେଖାଇବାକୁ ଚେଷ୍ଟା କରିବି। ତ ଦେଖନ୍ତୁ ଏଇଟା ସେ PDFଟା ଯେଉଁଟାକି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି, ଯେଉଁଟାକି ଦେଖନ୍ତୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଏଇଟା ଯେଉଁଟାକି କନଷ୍ଟେବଲ GD ସେଣ୍ଟ୍ରାଲ ଆର୍ମ ଫୋର୍ସ ପୋଲିସ ଫୋର୍ସ, ଯେଉଁଟାକି ଆମର 2022ର ପୁରା ଆପଣମାନଙ୍କୁ ଦେଖିପାରୁଥିବେ ପୁରା ପ୍ରୁଫ୍ ସହିତ 2022ର ପୁରା। ତାପରେ ଆପଣଙ୍କର ଯେଉଁଟାକି ଆମର ମାନେ ଷ୍ଟେଜ୍ ୱାଇଜ୍ ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଟା ମାନେ ଷ୍ଟେଟ୍ ୱାଇଜ୍ କ୍ୟାଟାଗୋରୀ ୱାଇଜ୍ ଡିଟେଲ୍ସ ଫର୍ ଭ୍ୟାକେନ୍ସି ମେଲ୍, ଯେଉଁଟାକି ଏକ୍ସକ୍ଲୁସିଭ୍, ଯେଉଁଟାକି ଆମର ଜେନେରାଲ ପିଲାଙ୍କର, ଯେଉଁଟାକି ଆମର ଜେନେରାଲ ଡିଷ୍ଟ୍ରିକ୍ଟରେ ଯେଉଁଟା ଆସୁଛି ସେଇଟା ଆମର ଓଡ଼ିଶାର ମୁଁ ଦେଖାଇ ଦେଉଛି, ଯେଉଁଟାକି ଆମର ଓଡ଼ିଶାର ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ଯେଉଁଟାକି ତାପରେ ଦେଖନ୍ତୁ ଏଇଟା ଓଡ଼ିଶାର, ଦେଖନ୍ତୁ ଓଡ଼ିଶାର ଏଇଠି ଲେଖା ହେଇଛି, ଦେଖନ୍ତୁ ଓଡ଼ିଶାର ପୁରା ଦେଖନ୍ତୁ ଏଇଟା ଓଡ଼ିଶାର ଫାଷ୍ଟ, ଯେଉଁଟାକି ଆମର ମାନେ BSFର ଫାଷ୍ଟ, ଯେଉଁଟାକି ଆମର ଜେନେରାଲ ପିଲାଙ୍କର, ଯେଉଁଟାକି ଜେନେରାଲ ଡିଷ୍ଟ୍ରିକ୍ଟଙ୍କର, ଯେଉଁଟାକି ଆମର ଆଗେ ମାନେ 15ଟା ଡିଷ୍ଟ୍ରିକ୍ଟ ନକ୍ସଲରେ ଥିଲା, ଯେଉଁଟାକି ଆମର ତାର ହଟେଇ ଦେଇକି 10ଟା ଏବେ ଅଛି, ଯେଉଁଟାକି ଆମର ନକ୍ସଲ ଏରିଆରେ, ଯେଉଁଟାକି ନକ୍ସଲ ଏଫେକ୍ଟେଡ୍ ଏରିଆ। ତ ଦେଖନ୍ତୁ ମାନେ ଆଉ ଆମର ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟ। ତ ଦେଖନ୍ତୁ ସେଇଟା ଆମର ବୋଲେ 20ଟା ଡିଷ୍ଟ୍ରିକ୍ଟର ମାନେ ପିଲାଙ୍କର, ଯେଉଁଟାକି ଆମର BSFରେ ଦେଖନ୍ତୁ ମାନେ 306ଟି ଅଛି। ତାପରେ ଆପଣଙ୍କର ଦେଖନ୍ତୁ CISFରେ ଯେଉଁଟାକି ଆମର ମାନେ 92, ଯେଉଁଟାକି 92ଟି ଅଛି। ତାପରେ ଆପଣଙ୍କର ଦେଖନ୍ତୁ ଯେଉଁଟାକି ଆମର CRPFରେ 177ଟି ମାନେ ଅଛି, ଯେଉଁଟାକି ଆମର ଭ୍ୟାକେନ୍ସି। ତାପରେ ଆପଣଙ୍କୁ ଦେଖନ୍ତୁ ଏଇଟା ଖାଲି ମାନେ ମେଲ୍ର ମାନେ କହୁଛି, ଯେଉଁଟାକି ମେଲ୍ର। ତାପରେ ଦେଖନ୍ତୁ ଏଇଠି ତାପରେ ଏଇଟା ଦେଖନ୍ତୁ SSBରେ ଯେଉଁଟାକି ଆମର 24ଟି ଭ୍ୟାକେନ୍ସି ଅଛି। ତାପରେ ITBPରେ ଯେଉଁଟାକି 28ଟି ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର ମାନେ ଆସାମ ରାଇଫଲ, ଯେଉଁଟାକି ଆପଣଙ୍କୁ ଦେଖାଉଛି ଆସାମ ରାଇଫଲରେ ଟୋଟାଲ୍ 55ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣମାନେ ଏଇଟା 55ଟି ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର SSF, ଯେଉଁଟାକି ଆପଣ SSFରେ 0 ଭ୍ୟାକେନ୍ସି, ଯେଉଁଟାକି ଆମର ଟୋଟାଲ୍ ଭ୍ୟାକେନ୍ସି ଅଛି ଆମର ମାନେ ଓଡ଼ିଶାର, ଯେଉଁଟାକି 600 କେତେ ହେଉଛି 600 ପାଖାପାଖି, ଯେଉଁଟାକି ଆମର 682ଟି ପୋଷ୍ଟ ଭ୍ୟାକେନ୍ସି ହେଉଛି, ଯେଉଁଟାକି ଆମର ମାନେ ଜେନେରାଲ ଡିଷ୍ଟ୍ରିକ୍ଟ ମାନଙ୍କର, ଯେଉଁଟାକି ଆମର 20ଟା ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟର। ତାପରେ ଆମର ନକ୍ସଲ ଏରିଆକୁ ଦେଖିବା। ନକ୍ସଲ ଏରିଆ ଯେଉଁଟାକି ଆମର 10ଟା ଡିଷ୍ଟ୍ରିକ୍ଟ ଆସୁଛି, ଯେଉଁଟାକି ଆମର ଦେଖନ୍ତୁ ଏଇଠି ଓଡ଼ିଶାର ଯେଉଁଟାକି 10ଟା ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କୁ ଦେଖାଇ ଦେଉଛି ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼, ଯେଉଁଟାକି ଆମର ଏଇଟା ନକ୍ସଲ ଏରିଆ, ଯେଉଁଟାକି ନକ୍ସଲ ଏଫେକ୍ଟେଡ୍ ଏରିଆ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ। ତ ଦେଖନ୍ତୁ ଏଇଟା ଟୋଟାଲ୍ ପୋଷ୍ଟ 339ଟି ପୋଷ୍ଟ ଅଛି, ଯେଉଁଟାକି ଆମର BSFରେ। ତାପରେ ଦେଖାଉଛି ତାପରେ ଦେଖନ୍ତୁ ଯେଉଁଟାକି ଆମର CRPFରେ, ଯେଉଁଟାକି ମାନେ CISFରେ, ହଁ CISFରେ ଆପଣ ମୋର ପାଖାପାଖି ମାନେ ଏଇଠି ଆପଣ ଦେଖିପାରୁଥିବେ 114ଟି ଅଛି। ତାପରେ ଆପଣଙ୍କର CRPFରେ 190ଟି ଅଛି। ତାପରେ ଆପଣଙ୍କର
SSB रे जोटा कि 62टी अच्छी ITBP रे 31टी अच्छी टोटाल मु देखी दूसरी आपको जूम करी आपंकर जोटा कि आमर आसाम राइफल रे जोटा कि आमर 62 टी थिला जोटा कि हम कही सारी जो टोटाल वैकेंसी आमर 700 हाँ 798 पोस्ट अच्छी जोटा कि जूम करके देखी दूसरी टोटाल पोस्ट आमर नक्सल एफेक्टेड एरिया जोटा कि आमर 10टा डिस्ट्रिक्ट जोटा कि अच्छी ये 798 पोस्ट वैकेंसी अच्छी जोटा आमर माने मेल मानकर फीमेल मानकर मुझे देखुची जोटा कि आमर फीमेल मानकर ये देखिपारे ये आमर जेनेल रे देखूँ देखा एटा भी आमर कौटा कि मेल मानकर छाड़ू मु पूरा सीधा पलि आसार जोटा कि यहाँ देखो जेनेल डिस्ट्रिक्ट जोटा कि आमर जेनेल डिस्ट्रिक्ट मेल मान सॉरी फीमेल मानकर यहाँ फीमेल मानकर टोटाल जोटा कि आमर देखी दूसरी ओडिशार फीमेल मानकर पूरा मु प्रूफ सहित देखुँ देखो यहाँ फीमेल एक्सक्लूसिव नक्सल एफेक्टेड एंड बॉर्डर गार्डिंग डिस्ट्रिक्ट जोटा कि यहाँ देखो पूरा जोटा कि आमर डिस्ट्रिक्ट जोटा कि देखो यहाँ ये अच्छे BSF जोटा कि आमर ओडिशार फीमेल मानकर 54टी देखो CISF रे 10टी CRPF रे 10टी टोटाल देखो मुझे देखी दूसरी ये अच्छी टोटाल वैकेंसी अच्छी जोटा कि आमर पूरा टोटाल वैकेंसी 80टी पाखापाखि अच्छी जोटा कि आमर देखिपारे कौटे से 80 कोटा जोटा आमर हाँ ये अच्छे देख पूरा 80टी वैकेंसी अच्छी जोटा कि आमर जेनेल डिस्ट्रिक्ट जो माने फीमेल मैंने आसती से नक्सल एरिया जोटा कि आमको देखी दूसरी नक्सल एरिया ओडिशार केते अच्छी जोटा कि ओडिशार नक्सल एरिया टोटाल देखो मुझे टोटाल देखई दूसरी आप नक्सल एरिया टोटाल ये देखो 90टी वैकेंसी अच्छी जोटा फीमेल मानकर जोटा कि ये देखो यहाँ टिके रुहतु मुझे देखी दूसरी ये देखिपारे आपण मैंने 90टी पोस्ट अच्छी जोटा कि आपण मैंने टेलीग्राम माने ये PDF टा चाहिए माने देखा चाहते मुझे टेलीग्राम रे छाड़ी देती आपण मैंने जाकि सर्च करेंगे आम डिस्क्रिप्शन तले भी देती मोर लिंकटा आपण मैंने देखिए देखिपारे जदि किसी भी बुझी न पारे बोले आमर कमेंट सेक्शन कमेंट करूँ आउ यार पूरा फुल डिटेल्स कौन कौन कटअप जीव तार रिलेटेड वीडियो मुझे करदेवी तो कमेंट सेक्शन कमेंट कर मैंने जन पारे तो फिर गोटे वीडियो देखा तब तक लिए जय हिंद जय भारत।